ଶରୀର ଓ ଶରୀରୀ ଦୁଇଟି ଯାକ ଅଲଗା। ଶରୀର ନିରନ୍ତର ବିନାଶ ହେଉଥିବାରୁ ତାହା ପାଇଁ ଶୋକ କରିବା ଅନୁଚିତ ଏବଂ ଶରୀରୀ କେବେ ବିନାଶ ହେଉନଥିବାରୁ ତାହା ପାଇଁ ମଧ୍ୟ ଶୋକ କରିବା ଅନୁଚିତ। ଶୋକ କେବଳ ମୂର୍ଖତା ଯୋଗୁଁ ହୁଏ। ଶରୀରର ନିରନ୍ତର ସହଜ ନିବୃତ୍ତି ହେଉଛି ଏବଂ ଶରୀରୀ ନିରନ୍ତର ସମସ୍ତଙ୍କୁ ପ୍ରାପ୍ତ। ନିଜର କଲ୍ୟାଣ ଚାହୁଁଥିବା ମନୁଷ୍ୟ ପାଇଁ ସର୍ବପ୍ରଥମେ ମୁଁ କିଏ, ଏହା ଜାଣିବା ଆବଶ୍ୟକ। ଅର୍ଜୁନ ମଧ୍ୟ ନିଜର କଲ୍ୟାଣ ଉପାୟ ପଚାରିଛନ୍ତି। ଦେହ ଓ ଦେହୀର ପ୍ରଭେଦ ସ୍ୱୀକାର କଲେ ହିଁ କଲ୍ୟାଣ ହେବା ସମ୍ଭବ। ଯେ ପର୍ଯ୍ୟନ୍ତ ମୁଁ ଦେହ ଅଟେ, ଏହି ଭାବନା ରହିବ, ସେ ପର୍ଯ୍ୟନ୍ତ ଯେତେ ଉପଦେଶ ଶୁଣିଲେ, ଶୁଣାଇଲେ ଓ ସାଧନା କଲେ ମଧ୍ୟ କଲ୍ୟାଣ ହେବା ସମ୍ଭବ ନୁହେଁ। କାରଣ ଯିଏ ଜନ୍ମ ନେଇଛି, ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯାହାର ମୃତ୍ୟୁ ହୋଇଛି, ତାହାର ଜନ୍ମ ମଧ୍ୟ ସୁନିଶ୍ଚିତ। ଜନ୍ମ ମରଣର ପ୍ରବାହର ପରିହାର ହୋଇପାରିବ ନାହିଁ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହେଁ। ଏ ଶରୀର ନା ତୁମର, ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ଏଥିରେ ଦିନେ ମିଶିଯିବା। ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ଏହି ମିଥ୍ୟା ଗର୍ବ କ'ଣ ପାଇଁ? କେଉଁଠି ନା କେଉଁଠି ମଣିଷକୁ କର୍ମର ଡର ରହିଛି। ନଚେତ୍ ଗଙ୍ଗାରେ କାହିଁକି ଏତେ ଭିଡ଼ ରହିଛି? ଯିଏ କର୍ମକୁ ବୁଝିଥାଏ, ତାକୁ ଧର୍ମକୁ ବୁଝିବାକୁ ଆବଶ୍ୟକ ନଥାଏ। କାରଣ ପାପ ଶରୀର କରିନଥାଏ, ବିଚାର କରିଥାଏ। କିନ୍ତୁ ଗଙ୍ଗା ବିଚାରକୁ ନୁହେଁ, କେବଳ ଶରୀରକୁ ଧୋଇଥାଏ।